ମୋ ପୁଅକୁ କାଲି ଏମାନେ ପାଞ୍ଚ ଘଣ୍ଟା କାଳ ଗୋଟେ ଘରେ ବନ୍ଦ କରି ରଖିଛନ୍ତି। ସେଥିପାଇଁ ମୁଁ ଆଜି ଏଫଆଇଆର ଦେବା ପାଇଁ ଆସିଛି। 34 ଜଣ ପିଲାଙ୍କୁ ତା ଭିତରେ ସେ ବନ୍ଦ କରି ରଖିଛନ୍ତି। ମୋ ପୁଅ ରିପିଟେଡ଼ଲି ତାଙ୍କୁ କହୁଛି, ଆଜ୍ଞା ମୋତେ ଭଲ ଲାଗୁନି, ଆଇ ଆମ୍ ନଟ୍ ଫିଲିଂ ୱେଲ୍, ମୋ ବାପାଙ୍କୁ ଇନଫର୍ମ କର ନହେଲେ ମୋତେ କ୍ଲାସରୁମ୍କୁ ଛାଡ଼। ତା ସତ୍ତ୍ୱେ ବି ତାକୁ ଏମିତି ବନ୍ଦ କରି ରଖିଛନ୍ତି। ତେଣୁ ମୁଁ ଆଇଆଇସିଙ୍କ ପାଖରେ ବିନୀତ ପ୍ରାର୍ଥନା କରିକି ମୁଁ ତାଙ୍କୁ ଦେଇଛି ଏଫଆଇଆର। ଆଜି ଆଲୋଚନା ହେଲା, ଆଇଆଇସି କହିଲେ ଆପଣ ଏଫଆଇଆର ଦିଅନ୍ତୁ, ମୁଁ ତା କାର୍ଯ୍ୟାନୁଷ୍ଠାନ ମୁଁ ଆଶା କରୁଛି ତାଙ୍କ ଆଡମିନିଷ୍ଟ୍ରେସନ ମୋ ପୁଅ ପାଞ୍ଚ ଘଣ୍ଟା ରହିଲା ସେମାନେ 5 ବର୍ଷ ଜେଲ୍ରେ ପଛ ଚଳନ୍ତୁ, କାରଣ ମୋ ପୁଅର ଅଲ୍ଟିମେଟ୍ କିଛି ନାହିଁ। କାରଣ ଗଭର୍ଣ୍ଣମେଣ୍ଟ କହୁଛି ଯେ ଜିରୋ ଟଲରାନ୍ସ, ପିଲାଙ୍କୁ କୌଣସି ସେମାନେ ଦେଇପାରିବେନି। ପଇସା ମ୍ୟାଟରରେ ସେମାନେ ମୋତେ ଡାକିଥାନ୍ତେ, ମୋତେ ବସେଇଥାନ୍ତେ, ମୋ ପିଲାକୁ ବସେଇବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ଏତେ ସ୍ୱଚ୍ଛ ଗଭର୍ଣ୍ଣମେଣ୍ଟରେ କେମିତି ସେ ଏ ଜିନିଷ କରିପାରିଲେ? ତାହେଲେ ସେମାନଙ୍କର କେଉଁ ଲେବୁଲରେ ପ୍ରଚ୍ଛନ୍ନ ହାତ ଅଛି? କାହା ସାହସରେ ସେ ଏ ଜିନିଷ କରିପାରିଲେ? ଗୋଟେ ଛୋଟ ପିଲାକୁ, 8 ବର୍ଷର ପିଲା ଫୋର୍ଥରେ ପଢ଼ୁଛି, ଆଜ୍ଞା ସେ କେମିତି ବସେଇ ପାରିଲେ? କେଉଁ ଇଏରେ ବସେଇଲେ? ସେଇ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ଆଜ୍ଞା ସବୁ ଲେବୁଲକୁ ଯିବି, ମୁଁ ଆମରଣ ଅନଶନ କରିବି, ସ୍କୁଲ ଦୁଆର ମୁହଁରେ ବସିକି ତାଙ୍କୁ ଯଦି ଆରେଷ୍ଟ ନ କରିବେ। ମୁଁ କିନ୍ତୁ ଆଶା କରୁଛି, ଆଇଆଇସି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆପଣମାନେ ଏଫଆଇଆର ଦିଅନ୍ତୁ, ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି। ମୋତେ ଲାଗୁଛି ସେ ନେବେ ସବୁ ଜିନିଷ ଏବଂ ସମସ୍ତଙ୍କୁ ଆରେଷ୍ଟ କରିବେ। ଛୁଆ 3 କ୍ଲାସ୍ରେ ପାଠ ପଢ଼ୁଛି, 8 ବର୍ଷର ପିଲା, ତାକୁ ଆଜ୍ଞା ନୋଟିସ୍ ଦେଇଛନ୍ତି ହାତରେ ଯେ ବାପା ମାଆ ପଇସା ଦେଇନାହାନ୍ତି, ତେଣୁକରି ତୁମକୁ ଡକା ହେଇକି ଆସିକି ବସା ହେଲା ଏଠି। ବାର୍ତ୍ତି 12ରେ ପିଲା କହୁଛି ଯେ ହେଉଛି, ନନା ଯଦି ତୁମେ ସ୍କୁଲ ନଯିବ ତାହେଲେ ମୁଁ ସ୍କୁଲ ଯିବି ନାହିଁ। ଆଉ ତେଣୁକରି ପିଲାର ଏଇଭଳିଆ ମାନସିକ ସ୍ଥିତି ପୁରା ଖରାପରେ ଅଛି। ଏପିଜେ ସ୍କୁଲ ଘାଟିକିଆ, ଆଜ୍ଞା ଆମେ 5 ବର୍ଷ ହେଲାଣି ପାଠ ପଢ଼ିଲେଣି ପିଲାକୁ, ଯଦି ଏଇ ଅବସ୍ଥାରେ ଆମେ ଏହା କରିବୁ ତାହେଲେ ପିଲାର ଆଉ ଭବିଷ୍ୟତ କିଛି ଚାହୁଁନି। ଆଜ୍ଞା ଯେଉଁମାନେ ଏଥିରେ ମେନ୍ ଦୋଷୀ ତାଙ୍କୁ ଧରାଯାଉ, ବା ତାଙ୍କ ସହିତ ସେମାନେ କ'ଣ ପାଇଁ ଏଇଟା କରିଛନ୍ତି ତାଙ୍କୁ ଖୋଜିକି ଅଣାଯାଉ, ପୋଲିସ ଖୋଜୁ ବା ଆପଣମାନଙ୍କ ଦ୍ୱାରା ଖୋଜାଯାଉ, ଯେମିତି ହେଲେ ପୋଲିସ କହି ଆଣିଛନ୍ତି ତାଙ୍କର ଜଣେ ଆଡମିନ୍ରେ ଯିଏ ଅଛନ୍ତି ତାଙ୍କୁ ଆଣିକି ବସେଇଛନ୍ତି। ପ୍ଲସ୍ ଆପଣ ତାଙ୍କର ପ୍ରିନ୍ସିପାଲଙ୍କୁ କହିଛନ୍ତି, ଆମକୁ କମିଟମେଣ୍ଟ ଦେଇଛନ୍ତି ଆଣିକି ବସେଇବା ପାଇଁ, ଆମେ ଆସିକି ଆଇଆଇସି ନିଜେ ଯାଇଥିଲେ, କହିଲେ ହେଉଛି ଆମେ ଆପଣମାନେ ଆସନ୍ତୁ, ଆମେ ଯାଇକି ପ୍ରିନ୍ସିପାଲ ଆମେ ଏଠି ଘଣ୍ଟାଟେ ହେଲା ବସିଛୁ। ଆଇଆଇସି କହିସାରିଲା ଆସିଲା ପରେ ନାହିଁ, ଆଇଆଇସି ନାହାନ୍ତି ଥାନାରେ, ଆମେ ବସିଛୁ। ଏପିଜେ ସ୍କୁଲର ଷ୍ଟାଣ୍ଡାର୍ଡ଼ ବହୁତ ଠିକ୍ଠାକ୍ ଥିଲା, ବହୁତ ଭଲ ନୁହେଁ କି ଖରାପ ନୁହେଁ, କିନ୍ତୁ ଲାଷ୍ଟ 8 ମାସ ଭିତରେ ଯେଉଁ ଲାଷ୍ଟ ପ୍ରିଭିୟସ୍ ପ୍ରିନ୍ସିପାଲ ଥିଲେ ସେ ଆକ୍ଚୁଆଲି ଆସିକି ସ୍କୁଲଟା ପୁରା ବରବାଦ କରିଦେଇକି ଚାଲିଗଲେ। ଆଉ ବର୍ତ୍ତମାନ ସ୍କୁଲର କଣ୍ଡିସନ ବହୁତ ଖରାପ, ବହୁତ ମାନେ ଆଡୁକେଟ୍ ଟିଚର୍ସ ନାହାନ୍ତି, ଲ୍ୟାବ୍ରେ ମେଟେରିଆଲ୍ସ ନାହିଁ, କିଛି ନାହିଁ, କିନ୍ତୁ ତଥାପି ପ୍ୟାରେଣ୍ଟସ୍ମାନଙ୍କୁ ବାଧ୍ୟ କରାଯାଉଛି, ପ୍ୟାରେଣ୍ଟସ୍ମାନେ ପଇସା ଦେବା ପାଇଁ ବାଧ୍ୟ କରାଯାଉଛି। ଯେଉଁ କିଛି ପ୍ୟାରେଣ୍ଟ ଟିକେ ଅସନ୍ତୁଷ୍ଟ ହୋଇକି ଯାହାର 1000 2000 କି ଯାହା ବି ବାକି ରହିଥିଲା ଡ୍ୟୁ ଥିଲା, ଯେଉଁଟାକି ମାନେ ଟିକେ ପ୍ରୋବ୍ଲେମ୍ ଥିଲା ଯେଉଁ କୋଭିଡ଼ ସକାଶେ, ତା'ପରେ ପିଲାଙ୍କୁ କାଲି 30-32 ଜଣ ଖଣ୍ଡେ ପିଲାଙ୍କୁ ସେମାନଙ୍କ ଫି ଡ୍ୟୁ ଅଛି ବୋଲି ନେଇକି ସେମାନେ ଲାଇବ୍ରେରୀରେ ରଖିଦେଇଛନ୍ତି। ଯେଉଁମାନେ ମାନେ ମୁଁ ଯାହା ହଁ ସେଇ ଟାଇପ୍ର କିଛି ରଖାହେଇଛି, ଯେଉଁମାନେ ତାଙ୍କୁ ଖାଇବା ପିଇବା ପାଇଁ ପରମିସନ ଦିଆହେଇନି, ପାଣି ପିଇବା ପାଇଁ ପରମିସନ ଦିଆହେଇନି, ଟଏଲେଟ୍ ୟୁଜ୍ ହଁ ବୋଧେ ଫ୍ୟାନ୍ ବି ମୁଁ ସେଇଟା ଜାଣିନି, ହଁ ଫ୍ୟାନ୍ ବି ବନ୍ଦ କରିଥିଲେ, ଆଉ ଟଏଲେଟ୍ ୟୁଜ୍ କରିବା ପାଇଁ ବି ଦିଆଯାଇନି, ଏସବୁ ଜିନିଷ ହେଇଛି ସବୁ କାଲି। ତ ସେଇଟା ପରେ ପ୍ୟାରେଣ୍ଟସ୍ମାନେ ସବୁ ଜମା ହେଇଛନ୍ତି, ଦେଖାଯାଉ କ'ଣ ହେଉଛି ସମାଧାନ। ଆମେ ଚାହୁଁଛୁ ଯେଉଁମାନେ ବି ଯେଉଁମାନେ କଲ୍ପିଟ୍ ଅଛନ୍ତି ଏଥିରେ ସେମାନଙ୍କ ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। କାଲି ସ୍କୁଲରେ ଏପିଜେ ସ୍କୁଲରେ ବହୁତ ଦୁଃଖନୀୟ ଗୋଟେ ଇନ୍ସିଡେଣ୍ଟ ହେଇଛି, ସେଠି 30-40 ଜଣ ପିଲାକୁ ମାନେ ଆଲିଜେଡ଼ଲି ଫିସ୍ ନ ଦେବା ପାଇଁ ବନ୍ଦ କରାହେଇଛି। ସେଥିପାଇଁ ଆଜି ଆମେ ଭରତପୁର ଥାନାଠି ଆସି କମ୍ପ୍ଲେନ୍ ଦେଇଛୁ, ଆଉ ଆଶା କରୁଛୁ କି ପୋଲିସ ଆମ କଥା ଶୁଣିବେ, ଆଉ ମାନେ ଆଇନଗତ ଯାହା ବି ହେଉଛି ସେଇଟା ମାନେ ଠିକ୍ସେ ହେବ, ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଆରେଷ୍ଟ କରିବେ, କୋର୍ଟ ଫରୱାର୍ଡ଼ କରିବେ, କି ଯାହା ଆଇନ ଅଛି ସେୟା କରିବେ। ଆମେ ହ୍ୟୁମାନ ରାଇଟ୍ସ କମିଶନକୁ ବି ଆପ୍ରୋଚ୍ କରୁଛୁ, ଆଉ ଚାଇଲ୍ଡ ଯେଉଁ ୱେଲଫେୟାର ଆସୋସିଏସନ ତାଙ୍କୁ ବି ଆପ୍ରୋଚ୍ କରୁଛୁ। ତ ଆମେ ବି ଏଇଟା ବି ଆମ ପାଇଁ ବି ଫାର୍ଷ୍ଟ ଟାଇମ୍ ହେଉଛି ଏଇଭଳିଆ ପରିସ୍ଥିତି, ତ ଆମେ ଦେଖୁଛୁ ଲରେ କ'ଣ କ'ଣ ଅଛି, ଆମେ ଲୟର୍ସ ଆଉ ବିଭିନ୍ନ ଲୋକଙ୍କ ସହିତ ବି କନସଲ୍ଟ କରୁଛୁ, ଆଉ ଯଦି ନହେଲା ତ ଆମେ ନେକ୍ସଟ ଷ୍ଟେପ୍ ହିସାବରେ ଆମେ ଆନ୍ଦୋଳନ କରିବୁ କି କ'ଣ କରିବୁ ସେଇଟା ଆମେ ଡିସ୍କସ୍ କରିକି ଆମେ ନେକ୍ସଟ ଷ୍ଟେପ୍ସ ଗୁଡ଼ା ନେବୁ ଆଉ। କିନ୍ତୁ ଆମେ ଆଶା କରୁଛୁ କି ପ୍ରୋବ୍ଲେମ୍ଟା ଏଇଠି ସଲ୍ଭ ହେବ, ଆଉ ଯାହା ଆଇନଗତ ଯାହା ହେଇପାରିବ ସେଇଟା ଏଇଠି ହେବ। ସ୍କୁଲ ଆଜ୍ଞା ବହୁତ ଆରୋଗେଣ୍ଟ, ମାନେ ଫିଡ଼ବ୍ୟାକ୍ ନେବାରେ ଆଉ ଲୋକଙ୍କ କଥା ବୁଝିବାରେ ଜମା ବି ଇଏ ନୁହଁ, ଓପେନ୍ ନୁହଁ, ଆଉ ଯଦି ଓପେନ୍ ନ ହେଇଥାନ୍ତେ ତ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆଜ୍ଞା
এই যে ডেটটা অনেক লোক মানে কোনো পয়সা দেওনা বসিকি ডিসকস করা মানে লোক কোমানে একচুয়ালি লোক মানে পয়সা দিয়ে দিয়েছেন তাঁর ট্র্যাকিং সিস্টম নাই আজ্ঞা সেটা হল সবুজ দুঃখ কথা কালি যে পিলা মানে বসলে বাপা মানে দে হ্যাভ পেড কিন্তু সেটা কোটি বি রিফ্লেক্ট করুনি তাঁর এইটি আনিকি সমস্ত প্রুফ দিয়েছেন ব্যাঙ্ক স্টেটমেন্টর কি পেমেন্ট অলরেডি হয়েছি এত দুঃখর বিষয় আজ্ঞা যে মানে পিলাঙ্কর মনরে যে আঘাত পৌঁছিছি সেটা আজ্ঞা কেবে ইয়ে করি হবনি সেটা হল প্রবলেম সেটা আজ্ঞা গোটে রহিগলা গোটে মানে ডেন্ট হয়ে রহিগলা তাঁর সাইকিরে গোটে মানে ছাপ পড়িগলা কি হ্যাঁ মতো এমনি বসাইদেলে বাঁধিদেলে রখিদেলে টয়লেট পাই ছাড়লেনি ফ্যান নাই পানি ঠিক টাইমরে মিলুনি এসব মানে বহুত ইনহ্যুম্যান কন্ডিশন ঠিক নয় আজ্ঞা।